ଶ୍ରୀଯନ୍ତ୍ର ଏବଂ ଲାଲ କପଡ଼ାରେ ଗୁଡ଼ା ହୋଇଥିବା ନଡ଼ିଆ ଠାକୁର ଘରେ ମାଲକ୍ଷ୍ମୀଙ୍କ ପାଖରେ ରଖିଲେ ଘରର ମଙ୍ଗଳ ହୋଇଥାଏ। ପାପୀ ହୁଅନ୍ତୁ ବା ପୁଣ୍ୟବାନ କିମ୍ବାଧ ନିମନ୍ତେ ସ୍ଥିରୀକୃତ ଅପରାଧୀ ହୁଅନ୍ତୁ, ଯିଏ ଶ୍ରେଷ୍ଠ ପୁରୁଷ ସର୍ବଦା ଦୟା ପ୍ରଦର୍ଶନ କରିଥାଏ। କାରଣ ଏ ସଂସାରରେ ଏପରି କୌଣସି ପୁରୁଷ ନାହିଁ, ଯିଏକି ଜୀବନରେ କିଛି ଅପରାଧ ନ କରିଛି। ଯଦି ଆପଣଙ୍କ ପାଖରେ ପଇସା ବଞ୍ଚୁ ନାହିଁ, ତେବେ ପକେଟରେ ବା ପଇସା ରଖିବା ଜାଗାରେ ବେଲପତ୍ର ସହିତ ମନ୍ଦାର ପତ୍ର ରଖନ୍ତୁ। ସ୍ଥିର ଚିତ୍ତ ଓ ଆନନ୍ଦର ସହ ଏକ କାମର ଶୁଭାରମ୍ଭ କରିବାକୁ ବିଜ୍ଞ ବ୍ୟକ୍ତିମାନେ ମତ ଦେଇଛନ୍ତି। ମାଲକ୍ଷ୍ମୀଙ୍କର ଠିଆ ହୋଇଥିବା ମୂର୍ତ୍ତି କିମ୍ବା ଫଟୋ ରଖନ୍ତୁ ନାହିଁ। ମାଲକ୍ଷ୍ମୀଙ୍କର ବସିଥିବା ମୂର୍ତ୍ତି କିମ୍ବା ଫଟୋ ରଖନ୍ତୁ। ବିପଦ କାଳରେ ବୃଦ୍ଧର ଉପଦେଶ ଗ୍ରହଣ କରିବା ଏବଂ ବିଚାର କାଳରେ ବୃଦ୍ଧର ମତ ଗ୍ରହଣ କରିବ, ଭୋଜନ ବିଷୟରେ ବୃଦ୍ଧଙ୍କ ଉପଦେଶ ଗ୍ରହଣ କରିବ ନାହିଁ। କାରଣ ସେ ପରିପାକ ଓ କାମ ଶକ୍ତିର ଅଳ୍ପତା ହେତୁ ବୃଦ୍ଧ ସମସ୍ତଙ୍କୁ ଭୋଜନ ଓ ରମଣରୁ ନିବୃତ୍ତ ହେବାକୁ ଉପଦେଶ ଦେଉଥାନ୍ତି। ତୁମର ପ୍ରଥମ ବିଜୟ ପରେ ବିଶ୍ରାମ ନିଅ ନାହିଁ, କାହିଁକି ନା ଯଦି ଦ୍ୱିତୀୟରେ ଅସଫଳ ହେବ, ତେବେ ଲୋକେ କହିବେ ତୁମର ପ୍ରଥମ ବିଜୟ ଏକ ଭାଗ୍ୟର ଖେଳ ଥିଲା। ଅନ୍ୟର କୁତ୍ସରଟନା କରୁଥିବା ଲୋକ ଈଶ୍ୱରଙ୍କ ଦୃଷ୍ଟିରେ ସବୁଠୁ ବଡ଼ ଦୋଷୀ। କାହାକୁ ଛୁରୀ, କଣ୍ଟା, କଇଁଚି ଉପହାର ଦେବେ ନାହିଁ। ଏଗୁଡ଼ିକ ସବୁ ବିଷ ସଦୃଶ୍ୟ ଅଟେ। ଗୋଟିଏ ଘରେ ଯେତେ ବି ଲୋକ ରୁହନ୍ତୁ ନା କାହିଁକି, ଯଦି ମା ନଥାଏ, ତେବେ ସେ ଘର ବହୁତ ଖାଲି ଖାଲି ଲାଗିଥାଏ। ଯଦି ମାନସିକ ଅଶାନ୍ତି ଭୋଗ କରୁଛନ୍ତି, ତେବେ ଦୁଇଟି ବାଉଁଶ ତିଆରି ବଂଶୀକୁ ଡ୍ରଇଂ ରୁମରେ ସଜାଇ ରଖନ୍ତୁ। ଖରାପ ସମୟ ଯାହା ମନୁଷ୍ୟକୁ ଶିକ୍ଷା ଦେଇଥାଏ, ତାହା କୌଣସି ବହିରେ ନଥାଏ। ଏଥିପାଇଁ ଖରାପ ସମୟକୁ ଧୈର୍ଯ୍ୟର ସହ ମୁକାବିଲା କରିବା ଉଚିତ।